ଦେଖିଛୁ ଠାକୁରଙ୍କ ମୂର୍ତ୍ତି? ଡାକ୍ତର ବାବୁ କହିଲେ ମୋ ସାଙ୍ଗେ ବର୍ଷାରେ ଖେଳିଲୁ ବୋଲି ତତେ ଜ୍ୱର ହେଇଗଲା, ଆଉ ଔଷଧ ବି କାମ କରୁନି, ତୁ ଯାଇପାରିବୁନି, ତ ସେଇଥିପାଇଁ ମୁଁ ଠାକୁରଙ୍କୁ ତୋ ପାଖକୁ ନେଇ ଆସିଛି। ଠାକୁରଙ୍କୁ ମୁଣ୍ଡିଆ ମାର, ଦେଖିବୁ ଠାକୁର ତତେ ନିଶ୍ଚୟ ଭଲ କରିଦେବେ। ତୁ କାହିଁକି ରାଧାଙ୍କଠୁ କୃଷ୍ଣକୁ ଅଲଗା କରିକି ନେଇ ଆସିଲୁ? ଜାଣିଛୁ ଏଇଟା ପାପ। ଜାଣିଛି, ମା କହୁଥିଲା ରାଧା ବିନା କୃଷ୍ଣ ଅଧା, ତ ଦେହ ଭଲ ହେବା ଦରକାର ନା, ସେଥିପାଇଁ ମୁଁ ନେଇ ଆସିଲି। ଓ ହେଲା, ଏଥର ଯାଇକି ନା ଠାକୁରଙ୍କୁ ମନ୍ଦିରରେ ରଖିଦେଇକି ନା ଆ। ଦେଖିଲୁ ତ ମୁଁ ତତେ କଣ କହୁଥିଲି, ଠାକୁର ତତେ ଭଲ କରିଦେଲେ ନା, ଠାକୁରଙ୍କ ପାଇଁ ଭୋଗ ଆଣିଛୁ। ହଁ ନା ତ, ମୁଁ ଖାଲି ଚକୋଲେଟ୍ ଆଣିଛି, ଆଜି ମୋ ଜନ୍ମଦିନ ତ ସେଥିପାଇଁ ମୁଁ ଆଣିଥିଲି। ତୁ ଯଦି କହିବୁ ତାକୁ ଆମେ ଭୋଗ କରିଦବା, ଠାକୁରଙ୍କ ପାଖରେ ରଖିଦେବୁ। ଖାଲି ଏଥର ନୁହେଁ, ସବୁ ଜନ୍ମଦିନକୁ ବି ଆଣିବୁ। ଠିକ ଅଛି ବାବା, ତୋ କଥା ମନେ ରହିଲା। ଥ୍ୟାଙ୍କ୍ସ ଗଡ୍, ପଲିଟିକାଲ ପ୍ରେସରଟା କାମ ଦେଲା। ମାନେ? ମାନେ ଟ୍ରାନ୍ସଫର ଅର୍ଡରଟା ଆସିଗଲା। ଓ ମାଇ ଗୁଡନେସ୍, ମଣିଷ ଏ ଜଙ୍ଗଲରୁ ବାହାରି ଟିକେ ସହରରେ ନିଶ୍ୱାସ ନେବ। ଶୁଣ, ଏବେଠୁ ପ୍ୟାକିଂ କରିବା ଆରମ୍ଭ କରିଦିଅ, ଦି ଦିନ ଭିତରେ ଆମେ ସହରକୁ ଯାଉଛେ। ରାଜୁ ଜାଣିଛୁ ନା, ଆମର ଟ୍ରାନ୍ସଫର ହେଇଯାଇଛି, ଆମେ ସବୁ ସହରକୁ ଚାଲିଯିବୁ। ତୁ କିଛି କହୁନୁ କାହିଁକି ଯେ? ତୁ ଆଉ ଜମା ଆସିବୁନି। ତୁ କହିଥିଲୁ ନା ମୋ ଜନ୍ମଦିନରେ ମତେ ଠାକୁରଙ୍କୁ ଭୋଗ ଦେବାର ଅଛି, ମୁଁ କେମିତି ଆସିବିନି? ତାହେଲେ ତୋ ଜନ୍ମଦିନକୁ ମୁଁ ତତେ ମନ୍ଦିରରେ ଅପେକ୍ଷା କରିଥିବି, ତୁ ଆସିବୁ ନା? ହଁ ନିଶ୍ଚୟ ଆସିବି। ଆରେ ସେପଟେ ବସ ଯା। ହଉ ହଉ ଠିକ ଅଛି ଠିକ ଅଛି, ମୁଁ ଟିକେ ଆସୁଛି। କୁଆଡେ ଯିବୁ? ଯା। ରାଜୁ ମୁଁ ଯାଉଛି। ସତରେ ତୁ ଚାଲିଯିବୁ ନା? ମୁଁ ତ ଏକୁଟିଆ ହେଇଯିବି, ମତେ ଜମାରୁ ଭଲ ଲାଗିବନି, ତୋ କଥା ଭାରି ମନେ ପଡ଼ିବ। ଏ ମୋବାଇଲଟା ରଖିଥା, ମୁଁ ଏଥିରେ ଆମ ଗୀତ ରେକର୍ଡିଂ କରି ରଖିଛି, ଯେତେବେଳେ ମୋ କଥା ମନେ ପଡ଼ିବ ୟାକୁ ବଜେଇବି। କେମିତି? ଦେ। ମୋ ଜନ୍ମଦିନରେ ଡାଡି ମତେ ଗିଫ୍ଟ ଦେଇଛନ୍ତି। ଗିଫ୍ଟ କାହିଁକି ଦିଅନ୍ତି? ଯିଏ ଯାହାକୁ ବେଶୀ ଭଲ ପାଏ ସିଏ ତାକୁ ଗିଫ୍ଟ ଦିଏ। ମୁଁ ତ ତତେ ବହୁତ ଭଲ ପାଏ, କିନ୍ତୁ ମୁଁ ତ ତତେ କିଛି ଦେଇନି। ନଦେଲେ କ'ଣ ହେଲା? ମୁଁ ଜାଣିଛି ତୁ ମତେ ଗିଫ୍ଟ ଦେବା ଲୋକଠାରୁ ବି ବେଶୀ ଭଲ ପାଉ। ନେ। ମୁଁ ତତେ କିଛି କିଣିକି ଦେଇପାରିବିନି ବୋଲି ତୁ କଥା ବୁଲଉଛୁ ନା? ତୁ ଦେଖିବୁ ମୁଁ ବଡ଼ ହେଲେ ତୋ ଜନ୍ମଦିନରେ ତତେ ଏମିତି ଗିଫ୍ଟ ଦେବି ଯେ ଆଗରୁ କେହି ତତେ ଦେଇନଥିବେ। ବର୍ଷା ଜଲ୍ଦି ଆ, ଡାଡି ଡାକିଲେଣି, ମୁଁ ଯାଉଛି। ମେଘ ଥମିଲେ ଗଲେ।